ଭିଏତନାମ ରେ ବଡ଼ ନିବେଶ କରିବ ଅଦାନୀ ଗ୍ରୁପ। ଭିଏତନାମର ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି କରଣ ଅଦାନୀ। ସେଠାରେ ପୋର୍ଟ ସହ ପବନ ଏବଂ ସୌରଶକ୍ତି ପ୍ରକଳ୍ପରେ ନିବେଶ କରିବ ଅଦାନୀ ଗ୍ରୁପ। ସେଠାକାର ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ପୋର୍ଟ ଏବଂ ଗ୍ରୀନ୍ ଏନର୍ଜିରେ $3 ବିଲିଅନ୍ ସହ ମୋଟ $10 ବିଲିଅନ୍ ନିବେଶ ଯୋଜନା ରଖିଛି ଅଦାନୀ ଗ୍ରୁପ। ଅଦାନୀ ପୋର୍ଟ ଆଣ୍ଡ ଏସ୍ଜେଡ୍ର ସିଇଓ କରଣ ଅଦାନୀ ଭିଏତନାମର ପ୍ରଧାନମନ୍ତ୍ରୀ ଫାମ୍ ମିହିନ୍ ଚିହଙ୍କୁ ସାକ୍ଷାତ କରିବା ପରେ ଏହି ଖବର ସାମ୍ନାକୁ ଆସିଛି। ଏନେଇ ଭିଏତନାମ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଭିଏତନାମ ସରକାରଙ୍କ ପକ୍ଷରୁ କରଣ ଅଦାନୀଙ୍କୁ ଦେଶର ପ୍ରାଥମିକତା ଦିଆଯାଉଥିବା କ୍ଷେତ୍ରଗୁଡ଼ିକ ବିଷୟରେ ସୂଚନା ଦିଆଯାଇଥିଲା। ଭିଏତନାମରେ ମାନବ ସମ୍ବଳର ବିକାଶ ସହ ଭିତ୍ତିଭୂମି ନିର୍ମାଣ ଉପରେ ଜୋର ଦିଆଯାଇଛି। ଏଥିପାଇଁ ଘରୋଇ ଏବଂ ଆନ୍ତର୍ଜାତୀୟ ସ୍ତରରେ ସମସ୍ତ ପ୍ରୟାସ କରାଯାଉଥିବା ସୂଚନା ଦିଆଯାଇଛି। ଭିଏତନାମରେ ଅଦାନୀ ଗ୍ରୁପ୍ ପରିବହନ ଶକ୍ତି, ଡିଜିଟାଲ, ଜଳବାୟୁ ପରିବର୍ତ୍ତନ, ଭିତ୍ତିଭୂମି କ୍ଷେତ୍ରରେ ନିବେଶ କରିପାରେ। ଅଦାନୀ ଗ୍ରୁପ୍ ପୁରା ବିଶ୍ୱରେ 50ରୁ ଅଧିକ ଦେଶରେ ବନ୍ଦର, ପରିବହନ ଶକ୍ତି କ୍ଷେତ୍ରରେ କାମ କରୁଛି। ଏ ନିବେଶର ପରିମାଣ $10 ବିଲିଅନ୍ ହେବ ବୋଲି କୁହାଯାଉଛି। କାରଣ ଅଦାନୀ କହିଛନ୍ତି ଭିଏତନାମରେ ଅଦାନୀ ଗ୍ରୁପ୍ କେବଳ ଲଜିଷ୍ଟିକ୍ ନୁହେଁ, ଶକ୍ତି ଏବଂ ଡିଜିଟାଲ କ୍ଷେତ୍ରରେ ଦୀର୍ଘମିଆଦୀ ନିବେଶ କରିବ ଅଦାନୀ ଗ୍ରୁପ୍। ପାଣ୍ଠି ଯୋଗାଡ଼ ପାଇଁ ଅଦାନୀ ଏଣ୍ଟରପ୍ରାଇଜେସ୍ ଏବଂ ଅଦାନୀ ଟ୍ରାନ୍ସମିସନ QIP ଏବଂ ଅନ୍ୟ ଜରିଆରେ 21,000 କୋଟି ଟଙ୍କା ଯୋଗାଡ଼ ପାଇଁ ଯୋଜନା ପ୍ରସ୍ତୁତ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।